ଖାଦ୍ୟ ଏବଂ ପୌଷ୍ଟିକର ସୁରକ୍ଷା ସୁନିଶ୍ଚିତ କରିବାରେ ଡାଲି ଜାତୀୟ ଫସଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମିତି ଏକ ମୁଖ୍ୟ ଡାଲି ଜାତୀୟ ଫସଲ ହେଉଛି ବିରି। ଆଜ୍ଞା, ବିରିର ଉନ୍ନତ କିସମ ଏବଂ ଅତିରିକ୍ତ ଫସଲ ଚାଷ ବିଷୟରେ ଜାଣିବା ବହୁତ ଆବଶ୍ୟକ। ଏହା ଉପରେ ବିସ୍ତୃତ ସୂଚନା ଦେଉଛନ୍ତି ଡକ୍ଟର ନିହାରିକା ମଲ୍ଲିକ। ମୁଗ ପରି ବିରି ମଧ୍ୟ ଓଡ଼ିଶାରେ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଇଥାଏ, କିନ୍ତୁ ବହୁତ ସ୍ଥାନରେ ସମର ଏବଂ ଖରିଫ ବିରି ମଧ୍ୟ ଲଗାଯାଇଥାଏ। ସେଥିପାଇଁ ଆମକୁ ସଠିକ୍ ଭେରାଇଟିର ଚୟନ କରିବାକୁ ପଡ଼ିବ। ଯଦି ଆପଣ ରବି ଋତୁରେ ବିରି ଚାଷ କରୁଥାନ୍ତି, ତାହେଲେ ବିଭିନ୍ନ ଭେରାଇଟି ଯେମିତିକି B-3-8-8 କିମ୍ବା OBG-17 କିମ୍ବା MAS-338 ଲଗାଇ ପାରିବେ। ଏହିସବୁ ଭେରାଇଟି ଆପଣ ଉଭୟ ରବି ଏବଂ ସମର ଋତୁରେ ଲଗାଇ ପାରିବେ। MAS-338 ଏହି ଭେରାଇଟିଟି 1996 ପଞ୍ଜାବ ଏଗ୍ରିକଲଚରାଲ ୟୁନିଭର୍ସିଟିରୁ ରିଲିଜ୍ ହୋଇଥିଲା। ଏହି ଭେରାଇଟିଟି 85-90 ଦିନ ଭିତରେ ଅମଳ କରିବା ଯୋଗ୍ୟ ହୋଇଯାଇଥାଏ ଏବଂ ହେକ୍ଟର ପିଛା 9 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଦେଇଥାଏ। ଏହା ଭେରାଇଟିର ବିଶେଷତା ହେଲା ଏଥିରେ ହଳଦିଆ ମୋଜାଇକ୍ ରୋଗ ହୁଏ ନାହିଁ ଓ ଏହାର ଦାନା ମଧ୍ୟ ବଡ଼ ବଡ଼। ଆଉ ଯଦି ଆପଣ ଖରିଫ ଋତୁରେ ବିରି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଭିନ୍ନ ଭେରାଇଟି ଯେମିତିକି IPU-02-43 କିମ୍ବା PANTH-URD-31 କିମ୍ବା WBU-108 କିମ୍ବା KU-301 ଲଗାଇ ପାରିବେ। IPU-02-43 ଏହି ଭେରାଇଟିଟି 2008 IIPR କାନପୁରରୁ ରିଲିଜ୍ ହୋଇଥିଲା। ଏହି ଭେରାଇଟିଟି 71-75 ଦିନ ଭିତରେ ଅମଳ କରିବା ଯୋଗ୍ୟ ହୋଇଥାଏ ଏବଂ ଏହାକୁ ଲଗାଇଲେ ଆମେ 9-11 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପାଇପାରିବା। ଏହି ଭେରାଇଟିର ବିଶେଷତା ହେଲା ଏଥିରେ ମଧ୍ୟ ହଳଦିଆ ମୋଜାଇକ୍ ରୋଗ ଏବଂ ପାଉଡ୍ରି ମିଲ୍ଡ୍ୟୁ ରୋଗ ହୁଏ ନାହିଁ। ଅନ୍ୟ ଏକ ଅଧିକ ଉପଜ ଦେଲାବାଲା ବିରିର ଭେରାଇଟି ହେଉଛି PANTH-URD-31। ଏହି ଭେରାଇଟିଟି କେନ୍ଦ୍ର ତରଫରୁ 2008 ରିଲିଜ୍ ହୋଇଥିଲା। ଏହି ଭେରାଇଟିଟି 75-80 ଦିନ ମଧ୍ୟରେ ଅମଳ କରିବା ଯୋଗ୍ୟ ହୋଇଯାଇଥାଏ ଏବଂ ଏହାକୁ ଲଗାଇଲେ ଆମେ ହେକ୍ଟର ପିଛା 15 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପାଇପାରିବା। ଏଥିରେ ମଧ୍ୟ ହଳଦିଆ ମୋଜାଇକ୍ ରୋଗ ହୁଏ ନାହିଁ। ବିଭିନ୍ନ ଭେରାଇଟିର ଚୟନ କରିବା ସହ ଆପଣମାନଙ୍କୁ ଅନ୍ୟାନ୍ୟ ଜିନିଷର ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ଆପଣ ଯେଉଁ ଜମିରେ ବିରି ଚାଷ କରିବେ, ଦେଖିବେ ସେଠି ଯେମିତି ଜଳ ନିଷ୍କାସନର ଭଲ ସୁବିଧା ଥିବ, କାରଣ ଜମିରେ ଯଦି ଜଳ ଜମି ରହିବ, ତାହେଲେ ଏହା ଆପଣଙ୍କ ଫସଲକୁ କ୍ଷତି ପହଞ୍ଚାଇଥାଇପାରେ। ଜମି ପ୍ରସ୍ତୁତି ପାଇଁ 2-3 ଥର ଗୁଣ୍ଡ ଚାଷ କରି ଏଥିରେ ବିଭିନ୍ନ ପ୍ରକାର ଫର୍ଟିଲାଇଜର ଯେମିତିକି ହେକ୍ଟର ପିଛା 20 କିଲୋ ନାଇଟ୍ରୋଜେନ୍, 40 କିଲୋ ଫସ୍ଫରସ୍ ଏବଂ 20 କିଲୋ ପଟାସ ଦେଇ ଭଲ କରି ମିଶାନ୍ତୁ ଏବଂ ଜମିକୁ ସମତଳ କରନ୍ତୁ। ବିରିକୁ ଧାଡ଼ିରେ ଲଗାନ୍ତୁ ଏବଂ ଧାଡ଼ିକି ଧାଡ଼ି ବ୍ୟବଧାନ ଆପଣ 25-30 ସେଣ୍ଟିମିଟର ରଖିପାରିବେ। ବିହନ ବୁଣିବା ପୂର୍ବରୁ ବିହନକୁ ବିଶୋଷିତ କରନ୍ତୁ। ବିହନ ଉପଚାର କରିବାର ପ୍ରଣାଳୀ ମୁଁ ବିଗତ ଅଧ୍ୟାୟରେ ମୁଗ ପାଇଁ ମଧ୍ୟ ବତେଇଥିଲି, ଏହାକୁ ଆପଣ ଦେଖନ୍ତୁ ଏବଂ ବିରି ପାଇଁ ମଧ୍ୟ ଉପଯୋଗ କରନ୍ତୁ। ଏହିସବୁ ଜିନିଷର ଧ୍ୟାନ ରଖିଲେ ଆପଣ ଅଧିକରୁ ଅଧିକ ଅମଳ କରିପାରିବେ। ଧନ୍ୟବାଦ।